ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ଷା ଫର୍ଷା ଆପଣଙ୍କ ଆଡ଼େ ହେଉଛି କି ନାହିଁ? ଆମ ଆଡ଼େ ତ ହେଉଛି। ଏବେ ଚାଲନ୍ତୁ, ଆମେ ଆମ ଆଜିର ରେସିପିଟା ଷ୍ଟାର୍ଟ କରିବା। ଆଜିର ରେସିପିଟା ମୁଁ କରିବା ପାଇଁ ଯାଉଛି ଆଳୁ, ବାଇଗଣ, ବଡ଼ିର ବେସର ଝୋଳ। ସେଇଟା ପୁଣି ପତଳା ପତଳା ଝୋଳ। ଆଉ ଏଟାକୁ ଗରମ ଭାତ ଆଉ ପଖାଳରେ ମଧ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ। ତା ପାଇଁ ମୁଁ ଯାହା ଯାହା ଜିନିଷ ନେଇଯାଇଛି, ସବୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତିନିଟା ଆଳୁକୁ ଛୋଟ ଛୋଟ କରି କାଟିକି ନେଇଯାଇଛି, ବାଇଗଣ ଗୋଟେ ନେଇଛି, କିଛି ବଡ଼ି ନେଇଛି, ଆଉ ତା ସାଙ୍ଗରେ କଟା ପିଆଜ ଆଉ ଗୋଟେ ବଡ଼ ଟମାଟୋଟେ କାଟିକି ନେଇଛି। ତା ସାଙ୍ଗେ ବେସର ପାଇଁ ଆମକୁ କ'ଣ ଦରକାର? ଆମକୁ ସୋରିଷ ଦରକାର। କିଛି ସୋରିଷ ନେଇଛି। ତା ପାଇଁ ସୋରିଷକୁ ଦେଖିକି ଆମେ କମ୍ ପରିମାଣ ଟିକେ ଜିରା ନେବା ଆଉ ତାପରେ କାଟିକି ରଖିଥିବା କଟା ପିଆଜରୁ ମଧ୍ୟ ସେତିକି ଟିକେ ଆଡ଼୍ କରିଦେବା। ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଆମାନେ ଆମର ବେସରଟା ଭାରି ପ୍ରିୟ। ଆଉ କ'ଣ, ତା ସାଙ୍ଗରେ ପିଆଜକୁ ଟିକେ ଅଳ୍ପ 8ରୁ 10 କୋଲା ରସୁଣ ଆଉ ଦୁଇଟି କଞ୍ଚା ଲଙ୍କା ଦେଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଚାଲନ୍ତୁ, ଆମର ତରକାରୀ ପାଇଁକା ପ୍ରୋସେସ୍ ଆରମ୍ଭ କରିବା। କଡ଼େଇରେ କିଛି ତେଲ ଗରମ କରିକି ନେଇଯାଇଛି। ସେଥିରେ କାଟିକି ରଖିଥିବା ଆଳୁକୁ ସବୁ ଲୁଣ ପକାଇକି ଭଲସେ ଭାଜିଦେବି। ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଭାଜିଦେବି। ତାପରେ ଆଉ କ'ଣ, ଭାଜିକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆଉ ତାପରେ ତ ଆପଣମାନେ ବେସର ମାନେ ସମସ୍ତେ ତ ଓଡ଼ିଆ ଘର ମାନେ ଜାଣିଥିବେ, ବେସରଟା ଯଦି ଚୁଲିରେ ରନ୍ଧା ହେଇଥାନ୍ତା ତ ତା ଟେଷ୍ଟ ଦୁଇ ଗୁଣ ହେଇଯାଇଥାନ୍ତା। ଯେହେତୁ ସହର ଅଞ୍ଚଳରେ ଚୁଲି ବ୍ୟବହାର କରିବା ସମ୍ଭବ ନୁହଁ, ତ ଏଠି ଗ୍ୟାସ୍ରେ ଯେମିତି ହେବ ତରକାରୀ ଟେଷ୍ଟ ହୁଏ, ବଟ୍ ସେତେ ହୁଏନି ଯେମିତିକି ଚୁଲିରେ ଯେଉଁଟା ସ୍ମୋକି ଫ୍ଲେଭର୍ ଆସେ, ସେମିତି ଲାଗେନି। ଏ ବେସର ଆଳୁ ତରକାରୀଟା ମୋତେ ମୋ ଶାଶୁ ଶିଖେଇଛନ୍ତି। ୟା ସାଙ୍ଗରେ ଆପଣ ସଜନା ଛୁଇଁ ଚାହିଁଲେ ପକାଇ ପାରିବେ, ଖଡ଼ା ଚାହିଁଲେ ପକାଇ ପାରିବେ, ଆଉ ଅନ୍ୟାନ୍ୟ ଯାହା ଯଦି ପରିବା ଆପଣଙ୍କ ଘରେ ଥିବ, ଯେମିତିକି ଜହ୍ନି, ପୋଟଳ କି ଅଲଗା କ'ଣ ଯାହା ଥିବ, ଏ ବେସରରେ ଆପଣ ମଧ୍ୟ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁକୁ ଭାଜି ଦେଇକି କାଢ଼ିଦେଲି। ଆଉ ସେଇ ତେଲରେ, ସେହି କଡ଼େଇରେ ଟିକେ ତେଲ ଗରମ କରିକି କିଛି ଫୁଟଣ ଦେଇକି ପିଆଜକୁ ଭଲସେ ଭାଜି ନେଇଯିବି। ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ପରେ ଆମେ ସେଥିରେ ବାଟିକି ରଖିଥିବା, ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବେସରକୁ ଆଡ଼୍ କରିବା। ଆଉ ଆପଣ ମନେ ରଖନ୍ତୁ, ଯେତେବେଳେ ବେସର ଆପଣ ଦେଉଛନ୍ତି, ବେସରକୁ ବେଶୀ ସମୟ ପର୍ଯ୍ୟନ୍ତ କଷିବେ ନାହିଁ ହାଇ ଫ୍ଲେମ୍ରେ, କାରଣ ସେଇଟା ପିତା ଲାଗେ। ବେସର ବେଶୀ ସମୟ କଷିଲେ ପିତା ଲାଗେ। ତ ଲୋ ଫ୍ଲେମ୍ରେ ମୁଁ ଏଠି କରି ହାଲକା ହାଲକା କଷୁଛି, ତ ଆପଣ ଲୋ ଫ୍ଲେମ୍ରେ କଷିପାରିବେ। ଆଉ ବେସର ଦେଇସାରିଲା ପରେ ବେସର ଜାର୍ରେ, ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ର ଯେଉଁ ପାଣିଟା, ସେଇଟା ଫୋପାଡ଼ିବେନି। ଆମେ ସେଇଟାକୁ ତରକାରୀରେ ଦେବା, ତା ଟେଷ୍ଟ ବହୁତ ଭଲ ଆସେ। ଆଉ କ'ଣ, ସେଥିରେ କିଛି ଲୁଣ ଆଉ ଆବଶ୍ୟକ ମୁତାବକ ହଳଦୀ ଆଉ ଟିକିଏ ଲଙ୍କା ଗୁଣ୍ଡ ମୁଁ ଏଠି ପକାଉଛି। ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ କିମ୍ବା ଶୁଖିଲା ଲଙ୍କା ବେସରରେ ବାଟି ପାରିବେ। ଯେହେତୁ ମୋର ପୁଅ ଅଛି ଖାଇବା ପାଇଁକା, ତ ସେ ରାଗ ବେଶୀ ଖାଇପାରେନି, ତ ମୁଁ ଏଠି ଶୁଖିଲା ଲଙ୍କା ବାଟି ନାହିଁ, ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତାପରେ ଆଉ କ'ଣ, ସେଥିରେ ବେସରଟା ଭଲସେ କଷି ଦେଇକିରି ଅଳ୍ପ ଭାଜିକି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିଦେବା। ଆଉ ତାପରେ ବେଶୀ ସମୟ କଷିବା ନାହିଁ, କାରଣ ବେସରଟା ପିତା ହେଇଯିବ। ତାପରେ ଆମେ କାଟିକି ରଖିଥିବା ଟମାଟୋକୁ ଏଇଠି ଆଡ଼୍ କରିବା। ଆପଣମାନେ କହୁଥିବେ, ବେସରରେ କ'ଣ ପାଇଁ ଟମାଟୋ କଷିଲେନି? କାହିଁକିନା ଯେହେତୁ ଆମେ ଏଠି ଟମାଟୋ, ଆଳୁ, ବାଇଗଣ, ବଡ଼ି ବେସର କରୁଛେ, ତ ଏଠି ଟମାଟୋଟା ସିଝି ଯାଇଥିବ ବଟ୍ ଗୋଟା ଗୋଟା ଥିବ। ସେଇଟାକୁ ଭାତରେ ଗୋଳେଇକିରି ଖାଇଲେ ବହୁତ ଟେଷ୍ଟି ଲାଗେ। ସାଙ୍ଗମାନେ, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଘରେ। ତାପରେ ସେ ଜାର୍ ପାଣିକି ଦେଇଦେବି। ଆଉ ଏବେ ଆବଶ୍ୟକ ମୁତାବକ ପାଣି ମୁଁ ଏଠି ଦେଇଦେଇକି ତାକୁ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁକା ଛାଡ଼ିଦେବି, ଯେମିତିକି ଆମ ଆଳୁଟା ଭଲସେ କୁକ୍ ହେଇଯିବ। ସେ ଆଳୁଟା କୁକ୍ ହେଇଗଲା ପରେ ପରେ ଆମର ତରକାରୀ ଯେତେବେଳେ ପାଣି ଦେଇସାରିବେ, ଦେଖିବେ ଏ ଯେଉଁ କାଟିକି ରଖିଥିବା ବାଇଗଣଟାକୁ ତରକାରୀର ଗୋଟେ ଫୁଟା ହେବା ପର୍ଯ୍ୟାୟ ଯାଏଁ, ଗୋଟେ ଫୁଟା ହେଇଗଲା ପରେ ପରେ ବାଇଗଣଟାକୁ ସେଥିରେ ଆଡ଼୍ କରିଦେବେ। କାହିଁକିନା ବାଇଗଣଟାକୁ ଆଡ଼୍ କରିକି ଘୋଡ଼େଇ ଦେବେ ସାଙ୍ଗମାନେ, ନ ଘୋଡ଼େଇଲେ ବାଇଗଣଟା କଇଥା ପଡ଼ିଯାଏ, ତ ଘୋଡ଼େଇ ଦେବେ। ଏବେ ମୁଁ ବାଇଗଣଟା ଆଡ଼୍ କରିକିରି ଆହୁରି 5ରୁ 10 ମିନିଟ୍ ଫୁଟେଇ ଦେଇ ଭଲସେ, ତାପରେ ଆପଣଙ୍କୁ ଫୁଟିଗଲା ପରେ ଆପଣଙ୍କୁ ଦେଖାଉଛି ତରକାରୀଟା କେମିତି ହେଇଛି। ଦେଖନ୍ତୁ, ତରକାରୀଟା ଭଲସେ ଏବେ ଫୁଟି ଯାଇଛି, ଆଳୁ ମଧ୍ୟ ଭଲସେ ସିଝିଗଲାଣି। ଏବେ ଆଉ କ'ଣ, ମୁଁ ତ ପତଳା ପତଳା ଝୋଳ ପାଇଁ ହିଁ କରିଛି, ଟମାଟୋ ବି ଭଲସେ ସିଝି ଯାଇଛି। ଆଉ ଆମେ ଏଠି ଆଡ଼୍ କରିଦେବା 10ରୁ 15ଟା ବଡ଼ି, କିମ୍ବା ଆଉ ଆପଣ ଅଧିକା ମଧ୍ୟ ବଡ଼ି ଆଡ଼୍ କରିପାରିବେ। ଯଦି ବଡ଼ି ଆପଣଙ୍କୁ ବହୁତ ଭଲ ଲାଗେ, ଅଧିକା ଟିକେ ଆଡ଼୍ କରିପାରିବେ, କିନ୍ତୁ ଆବଶ୍ୟକ ମୁତାବକ ଆଡ଼୍ କଲେ ଭଲ। ବଡ଼ିର ବାସ୍ନାଟା ବି ଭଲ ଆସିଲାଣି। ଆଉ ଏବେ ଆମେ ଆଡ଼୍ କରିଦେବା କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ସ୍କିପ୍ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। କାଟିକି ଧନିଆ ପତ୍ର ଆଡ଼୍ କରିକି ଏବେ ତାକୁ ଟିକେ ଭଲସେ ଗୋଳେଇ ଦେବା। ତାପରେ ଆମର ରେଡ଼ି ହେଇଗଲା ଆଳୁ, ଟମାଟୋ, ବାଇଗଣ, ବଡ଼ି ବେସର ଝୋଳ। ଆପଣମାନେ ୟାକୁ ଗରମ ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ କିମ୍ବା ପଖାଳ ସାଙ୍ଗରେ ଖାଆନ୍ତୁ କିମ୍ବା ରୁଟି ସାଙ୍ଗରେ ମଧ୍ୟ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ କ'ଣ, ଖାଆନ୍ତୁ, ପିଅନ୍ତୁ, ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।